ଗଛ ତଳେ ଚାଲିଛି ପାଠପଢ଼ା। ମୁହଁରେ ମାସ୍କ ସହ ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା। ଅଭିଜ୍ଞା ଟ୍ରଷ୍ଟର ଭିନ୍ନ ପ୍ରୟାସ ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ଲକ୍ଷ୍ୟ। ଗଛ ତଳେ ଚାଲିଛି ପାଠପଢ଼ା। ସବୁ ପିଲାଙ୍କ ମୁହଁରେ ଲାଗିଛି ମାସ୍କ ଏବଂ ସମସ୍ତଙ୍କ ମଧ୍ୟରେ ରହିଛି ସାମାଜିକ ଦୂରତା। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ରାଜଧାନୀର ନାଳବନ୍ଧ ବସ୍ତିରେ। ଆପଣମାନେ ଦେଖୁଥିବା ପିଲାମାନେ ହେଉଛନ୍ତି ନାଳବନ୍ଧ ମୁଣ୍ଡା ବସ୍ତିର। ବିଶେଷ କରି ବସ୍ତିରେ ରହୁଥିବା ପିଲାମାନେ ସ୍କୁଲ ଯିବା ପାଠ ପଢ଼ିବା ପାଇଁ ଆଗ୍ରହୀ ନୁହନ୍ତି। ସେହି ପିଲାମାନଙ୍କୁ ଉପଯୁକ୍ତ ଜ୍ଞାନ ପ୍ରଦାନ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଭିଜ୍ଞା ଟ୍ରଷ୍ଟର କର୍ମକର୍ତ୍ତା କରୁଛନ୍ତି ଏଭଳି ଅଭିନବ ପ୍ରୟାସ। ଖାଲି ଯେ ଖାତା ପେନ୍ ଧରି ପାଠ ପଢ଼ାଉଛନ୍ତି ତାହା ନୁହେଁ, ବରଂ ସେଠାରେ ନାଚ ଗୀତ ଏବଂ ଚିତ୍ର କରିବା ପାଇଁ ଦେଉଛନ୍ତି ଶିକ୍ଷା, ଯାହାଦ୍ୱାରା ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଧାଇଁ ଆସୁଛନ୍ତି। ଆଜ୍ଞା, ପୁଅ ମୋର ଚାରିଟା, ତିନିଟା ପୁଅ ପଢ଼ୁଛନ୍ତି। ଏମିତି ବୁଲାବୁଲି କରୁଥିଲେ ଆଉ, ଆଜ୍ଞା ବୁଲାବୁଲି କରୁଥିଲେ। ମାନସୀ ମ୍ୟାଡ଼ାମ୍ ଆସିକିନା ଆମକୁ ପୂଜାପୂଜି କରିକିନା ସବୁ ଛୁଆଙ୍କୁ ଏଇଠି ପଢ଼ାଉଛନ୍ତି ଆଉ। ଆମର ତ କିଛି ସାହାଯ୍ୟ ଥିଲାନି, ତାପରେ ମାନସୀ ମ୍ୟାଡ଼ାମ୍ ଆସିକିନା ସାହାଯ୍ୟ କରୁଛନ୍ତି। ଏବେ ଆମେ ଚାହୁଁଛୁ ସେମିତି ଆମ ପିଲାମାନେ ପାଠ ପଢ଼ନ୍ତୁ। ଆଗରୁ ପିଲାମାନେ ସବୁ ନଦୀ କୁଆଡ଼େ ଜରି ଗୋଟେଇ, କୁଆଡ଼େ ବୋତଲ ଗୋଟାଉଥିଲେ, ଲୁହା ଗୋଟାଉଥିଲେ, ବୁଲୁଥିଲେ, ପାଠ ଜମା ପଢ଼ୁନଥିଲେ। ଆମେ ଯେ ଆଗରୁ ମୂର୍ଖ ହେଇକି ଅଛୁ, ଏବେ ଭାବୁଛୁ ଆମ ଛୁଆ ସବୁ ବସ୍ତିରେ ସବୁ ମୂର୍ଖ ହେଇଯାଉଛନ୍ତି, ମ୍ୟାଡ଼ାମ୍ କ'ଣ କରିବୁ। ମୁଁ ହିଁ ମ୍ୟାଡ଼ାମ୍ଙ୍କୁ ଚିହ୍ନିଥିଲି, ମାନସୀ ମ୍ୟାଡ଼ାମ୍ଙ୍କୁ କହିଲି। ମାନସୀ ମ୍ୟାଡ଼ାମ୍ ସେଠୁ କହିଲେ, ହଉ ମୁଁ ଗୋଟେ କିଛି କରିବି ଆଉ। ହଁ, ପାଠ ସହିତ ଜଡ଼ିତ ହେଇଗଲେନି, ଡ୍ରଇଂ ଶିଖିଲେନି, ଖେଳ ଶିଖିଲେନି, ଜମ୍ପଫମ୍ ମାରୁଛନ୍ତି। ଦୀର୍ଘ 2 ବର୍ଷ ଧରି ମାନସୀ ଶତପଥୀ ଏହି ବସ୍ତିକୁ ଆସିବା ସହ ପିଲାଙ୍କୁ ପାଠପଢ଼ା ପ୍ରତି ଆଗ୍ରହୀ କରାଉଛନ୍ତି। ପୂର୍ବରୁ ଏହି ବସ୍ତିର ପିଲାମାନଙ୍କୁ ଜରି ଗୋଟାଇବା, ନାଳ ନର୍ଦ୍ଦମାରେ ଖେଳୁଥିବାର ଦେଖି ମାନସୀ ଏ ବସ୍ତିକୁ ଆସିଥିଲେ। ସେହିଦିନଠାରୁ କେମିତି ସେ ବସ୍ତିର ପିଲାମାନେ ପାଠ ପଢ଼ିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ସେ ପ୍ରୟାସ କରୁଛନ୍ତି। ପ୍ରଥମେ ପିଲାମାନଙ୍କର ମୂଳଦୁଆ ସୁଦୃଢ଼ କରିବା ପରେ ସେମାନଙ୍କର ସ୍କୁଲରେ ନାମ ଲେଖାଯାଉଛି। ଆମେ ପ୍ରକୃତରେ ଯେତେବେଳେ 3-4 ବର୍ଷ ତଳେ ଏପଟେ ଯିବା ଆସିବା କରୁ, ଦେଖୁଛି ପିଲାମାନେ ସବୁବେଳେ ସେ ଯେଉଁ ଅଛି ନାଳ, ସେ ଭିତରେ ପଶିକି ମାଛ ଧରୁଥାନ୍ତି। ପିଲାମାନଙ୍କର ଆଡ଼ମିସନ୍ କିନ୍ତୁ ସ୍କୁଲରେ ହେଇଛି, କିନ୍ତୁ ସେମାନେ ସ୍କୁଲ ଯାଆନ୍ତିନି। ତାପରେ ଆସିକି ଆସ୍ତେ ଆସ୍ତେ ତାଙ୍କ ବାପା ମାଆଙ୍କ ସାଙ୍ଗେ ମିଶିଲି। ଆଙ୍କ ଏଠିକାର ଜଣେ ଲିଡ଼ର ଅଛନ୍ତି ମାଳତୀ ମ୍ୟାଡ଼ାମ୍ ବୋଲି, ସିଏ ବହୁତ ଚେଷ୍ଟା କରନ୍ତି କି ସବୁବେଳେ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ଆମେ ଯାହା ନ କରିପାରୁଛୁ କେମିତି ପିଲାମାନଙ୍କ ପାଇଁ କରିବୁ, ପାଠର ପ୍ରକୃତ ମୂଲ୍ୟ। କାହିଁକିନା ଏ ପିଲାମାନଙ୍କୁ ପଚାରିଲେ ଆଜି ବି କହିବେ, କିଏ ପୋଲିସ ହେବା ପାଇଁ ଚାହୁଁଛି, କିଏ ଡାକ୍ତର ହେବା ପାଇଁ ଚାହୁଁଛି, କିଏ ଗୋଟେ ଆକ୍ଟର ହେବା ପାଇଁ ଚାହୁଁଛି, କିଏ ଗୋଟେ ଡ୍ରାଇଭର ହେବା ପାଇଁ ଚାହୁଁଛି। କେବଳ ଏଇଟା ସମ୍ଭବ ହେଇପାରିବ, ମୁଁ ପିଲାମାନଙ୍କୁ କହିଲି ପାଠ ଦ୍ୱାରା ସମ୍ଭବ ହେଇପାରିବ। ଆସ୍ତେ ଆସ୍ତେ ଦେଖିଲି ପିଲାମାନଙ୍କର ପାଠ ପାଇଁ ଆଗ୍ରହ ବି ଆସିଲା, ଆଉ ସେମାନେ ଆମେ ଆସିବା ଦ୍ୱାରା ମୁଁ ଦେଖିଲି ପିଲାମାନେ ବି ବହୁତ ଭଲ ରେସ୍ପଣ୍ଡ କଲେ। ତାପରେ ସେମାନେ ଆମକୁ ସମ୍ମାନ ଦେବା ଆରମ୍ଭ କଲେ, ଆଉ ପାଠକୁ ଭଲ ପାଇବା ଆରମ୍ଭ କଲେ। ପାଠକୁ ଯେତେବେଳେ ସେମାନେ ଭଲ ପାଇଲେ, ସ୍କୁଲକୁ ବି ଭଲ ପାଇବା ଆରମ୍ଭ କଲେ। ବର୍ତ୍ତମାନ ବୋଧେ 40 ପିଲାରୁ ଆମର 5-6 ଜଣଙ୍କର ସ୍କୁଲରେ ଆଡ଼ମିସନ୍ ହେଇଛି। ବସ୍ତିରେ ରହୁଥିବା ପିଲା ମଧ୍ୟ ପାଠ ପଢ଼ି ସମାଜରେ ନିଜର ଏକ ପରିଚୟ ସୃଷ୍ଟି କରିପାରିବେ, ଏଥିପାଇଁ ଆବଶ୍ୟକ ରହିଛି ଉତ୍ତମ ଶିକ୍ଷା। ବସ୍ତି ପିଲାମାନଙ୍କୁ ସମାଜରେ ପରିଚିତ କରାଇବା ପାଇଁ ଏଭଳି ଏକ ପାଠଶାଳା ଆରମ୍ଭ କରିଛି ଅଭିଜ୍ଞା ଟ୍ରଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।